ପ୍ରଭୁ ଜଗନ୍ନାଥ ବାସି ଖାଦ୍ୟ କାହିଁକି ଖାଇଲେ? ଓଡ଼ିଶାର ଏକ ଗାଁରେ ମାଧବ ନାମକ ଜଣେ ଅତି ଗରିବ ବ୍ରାହ୍ମଣ ରହୁଥିଲେ। ତାଙ୍କର ପଇସା ଓ ଖାଇବାକୁ ନଥିଲା, କେବଳ ଜଗନ୍ନାଥଙ୍କ ଉପରେ ଭରସା ଥିଲା। ଗୋଟିଏ ଦିନ ମନ୍ଦିରରେ ମହାପ୍ରସାଦ ବଣ୍ଟନ କରାଯାଉଥିଲା, କିନ୍ତୁ ମାଧବ ଏତେ ବିଳମ୍ବରେ ପହଞ୍ଚିଲେ ଯେ ସବୁକିଛି ସରିଗଲା। ସେ ମନ୍ଦିରର ଏକ କୋଣରେ ବସି କାନ୍ଦି କାନ୍ଦି କହିଲେ, ପ୍ରଭୁ, ଆଜି ମୁଁ ଆପଣଙ୍କୁ ଖାଦ୍ୟ ମଧ୍ୟ ଦେଇପାରିଲି ନାହିଁ ଓ ଆପଣଙ୍କର ପ୍ରସାଦ ମଧ୍ୟ ଗ୍ରହଣ କରିପାରିଲି ନାହିଁ। ସେହି ରାତିରେ ମାଧବ ତାଙ୍କ ଘରେ ଥିବା ବାସି ଚାଉଳକୁ ନେଇ ପ୍ରେମରେ ଭଗବାନଙ୍କୁ ଡାକି କହିଲେ, ପ୍ରଭୁ, ଏହା ମୋର ସବୁକିଛି, ଦୟାକରି ଏହାକୁ ଗ୍ରହଣ କରନ୍ତୁ। ମନ୍ଦିରକୁ ନ ଯାଇ ମନରେ ସେହି ବାସି ଚାଉଳ ଭଗବାନଙ୍କୁ ଅର୍ପଣ କଲେ। ପରଦିନ ମନ୍ଦିରର ପୂଜାରୀମାନେ ଦେଖିଲେ ଯେ ମନ୍ଦିରରେ ରଖାଯାଇଥିବା ମହାପ୍ରସାଦ ସେମିତି ଅଛି, ପ୍ରଭୁ ଏହାକୁ ହାତ ମାରି ନଥିଲେ। ତାପରେ ମନ୍ଦିରର ମୁଖ୍ୟ ପୂଜାରୀ ନିଦରେ ଦେଖିଲେ ଯେ ପ୍ରଭୁ ଜଗନ୍ନାଥ କହିଥିଲେ, ମୁଁ ମାଧବର ପ୍ରେମରେ ପରିପୂର୍ଣ୍ଣ, ତାଙ୍କର ବଳକା ଚାଉଳ ମୋ ପାଇଁ ଅମୃତ ଥିଲା। ଯେତେବେଳେ ମାଧବଙ୍କୁ ଡକାଗଲା ଏବଂ ସତ୍ୟ ପ୍ରକାଶିତ ହେଲା, ସମସ୍ତେ କାନ୍ଦି ପକାଇଲେ। ସେହିଦିନଠାରୁ ଏହା ଏକ ବିଶ୍ୱାସ ହୋଇଗଲା ଯେ ଭଗବାନଙ୍କୁ ଖାଦ୍ୟ ଆବଶ୍ୟକ ନୁହେଁ, ତାଙ୍କୁ ଭକ୍ତମାନଙ୍କ ଭକ୍ତି ଦରକାର ଅଟେ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମର ପ୍ରେମ। ତେଣୁ ଆସନ୍ତୁ ସମସ୍ତେ ମିଶି ଜୟ ଶ୍ରୀ ଜଗନ୍ନାଥ କହିବା।